ଫିଲ୍ଡରେ କାମ କରିଦେଲେ ଚଳିବାକୁ ପଡ଼ିଗଲା। କିଏ ହେବେ ଆପଣ? ମୋ ସ୍ତ୍ରୀ। ଫିଲ୍ଡରେ କାମ କରୁଥିଲେ ମହିଳା, ଆକାଶରୁ ଖସିଲା ନିଆଁ ପେଣ୍ଡୁଡ଼ା, ଶୁଭିଲା ପ୍ରଚଣ୍ଡ ଶବ୍ଦ, ମରିଗଲେ ମହିଳା। ସବୁଦିନ ଭଳି ଆଜି ମଧ୍ୟ ବିଲକୁ କାର୍ଯ୍ୟ କରିବାକୁ ଯାଇଥିଲେ ମହିଳା। ବିଲରେ କାମ କରିବା ବେଳେ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଆଉ ଏହି ସମୟରେ ଆକାଶରୁ ଖସିଲା ନିଆଁ। ଚକ୍ ଚକ୍ କରି ମେଞ୍ଚାଏ ନିଆଁ ଖସି ପଡ଼ିଲା ମହିଳାଙ୍କ ଉପରେ, ଆଉ ଶୁଭିଲା ଏକ ଭୟଙ୍କର ପ୍ରଚଣ୍ଡ ଶବ୍ଦ। ସମସ୍ତେ ଭୟରେ ଥରହର ହୋଇ ଧାଇଁଲେ। ଜୀବନ ବିକଳରେ ମହିଳାଙ୍କୁ ବଞ୍ଚାଇବାକୁ ପାଖରେ କାର୍ଯ୍ୟ କରୁଥିବା ଅନ୍ୟ ଚାଷୀ ଦୌଡ଼ି ଆସିଲେ, ହେଲେ ସେତେବେଳକୁ ଚାଲି ଯାଇଥିଲା ମହିଳାଙ୍କ ଜୀବନ, ଉଡ଼ି ଯାଇଥିଲା ମହିଳାଙ୍କ ପିଣ୍ଡରୁ ପ୍ରାଣ। ହଁ ଆଜ୍ଞା, ବିଲରେ କାମ କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇ ଆଖି ବୁଝିଛନ୍ତି ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନାରୋଇ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ସୁନାରୋଇ ଗ୍ରାମର କାଳିଚରଣ ଜେନାଙ୍କ ସ୍ତ୍ରୀ ବାସନ୍ତୀ ଜେନା ଆଜି ସକାଳେ ବିଲକୁ ଧାନ ତଳି ରୋଇବା ପାଇଁ ଯାଇଥିଲେ। ହଠାତ୍ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଆରମ୍ଭ ହେବାରୁ ସେ ବିଲରୁ ଆସୁଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ବାସନ୍ତୀ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରିବାର ଲୋକେ ତୁରନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକ ବାସନ୍ତୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କଣ ଘଟଣା ହେଇଛି ଯେ ଡେଥ୍ କରିଛନ୍ତି କିଏ ଏବେ? ମୋ ମା। କ'ଣ ଘଟଣା ହେଇଛି କହିଲେ? ବିଲରେ ରହୁଥିଲେ, ଲାଇଟିଂ ମାରିଲା ଘଉଟି ପଡ଼ିଲେ, ମୁଁ ଉଠିକି ନେଇଆସିଲି ଘରକୁ, ମେଡ଼ିକାଲ ନେଇଆସିଲି। ମେଡ଼ିକାଲରେ କ'ଣ କହୁଛନ୍ତି? ମେଡ଼ିକାଲରେ କହୁଛନ୍ତି ସେ ଆଉ ନାହାନ୍ତି। କେତେବେଳେ ଟାଇମ୍ ପାଇଛି? ଜଷ୍ଟ ଏଇ ଘଣ୍ଟା ଘଣ୍ଟା ପୂର୍ବରୁ। ଟିକେ କହିବେ ଆପଣଙ୍କର, ଆପଣ ନାଁ କ'ଣ? କାଳିଚରଣ ଜେନା। ଘର ସୁନାରୁ। କ'ଣ ଘଟଣା ହେଲା କହିଲେ? ବିଲରେ କାମ କରିଦେଲେ ଚଳିବାକୁ ପଡ଼ିଗଲା। କିଏ ହେବେ ଆପଣ? ମୋ ସ୍ତ୍ରୀ। ଆଚ୍ଛା, ଆପଣ ସକାଳୁ ଉଠିକି ଯାଇଥିଲେ ବିଲକୁ ନା କ'ଣ? ତାପରେ କ'ଣ ହେଲା? ସକାଳୁ ଉଠି ବିଲକୁ ଯାଇଥିଲେ। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।